नमस्कार दर्शक बंधु स्वागत करुच्ची आपणको आम चैनल शिवज्योति तेरा को बंधुगण मानव जीवन में सबुकिछि पूर्व निर्धारित होता है। आमे माने सर्वदा शुणी था भगवान प्रत्येक प्राणीर भाग्य पूर्वर लिखि था। आम जीवन में कौन घटवाक जाउछि यह पूर्वर निर्णय हो सारी। कौन आपण जानती मनीष शरीर में थिबा तिल चिन्ह बा कला जाई द्वारा प्राणीर आचरण एवं भविष्यत संपर्क में सम्यक ज्ञान जानी होता है। ताहले दर्शक बंधु चलतु जानिबा सही कला जाई विषय रे केउं अंगरे रहिले केउं फल देइथाए। एहा पूर्वरु आपण आम चैनल को लाइक कमेंट सब्सक्राइब एंड शेयर करने को जमारू पाखरे थिबा बेल आइकन को दबाई दियंतु जहा द्वारा आम वीडियो सर्वप्रथमे आपणक पाखरे पहुँची पारिबो। नंबर 1 जेउ व्यक्तिंकर अंटारे कला जाई थाए ସେହି ବ୍ୟକ୍ତି ସର୍ବଦା ସମସ୍ୟା ମଧ୍ୟରେ ଘେରି ହୋଇ ରହିଥାଏ। ନମ୍ବର 2 ପିଠି ଉପରେ କଳା ଯାଇଥିଲେ ଜାତକ ଭୌତିକବାଦୀ ଓ ରୋମାଣ୍ଟିକ୍ ହୋଇଥାନ୍ତି। ଏହି ବ୍ୟକ୍ତିମାନଙ୍କୁ ଭ୍ରମଣ କରିବାକୁ ଭଲ ଲାଗିଥାଏ। ଏହି ବ୍ୟକ୍ତି ବହୁତ ଖର୍ଚ୍ଚ କରିଥାନ୍ତି। ନମ୍ବର 3 ଯେଉଁ ବ୍ୟକ୍ତିଙ୍କର ଆଙ୍ଗୁଠି ଉପରେ କଳା ଯାଇଥାଏ ସେହି ବ୍ୟକ୍ତି ନ୍ୟାୟପ୍ରିୟ ହୋଇଥାନ୍ତି। ସେହି ବ୍ୟକ୍ତି ସର୍ବଦା ନ୍ୟାୟ ମାର୍ଗରେ ଚାଲିବାକୁ ପସନ୍ଦ କରିଥାନ୍ତି। ନମ୍ବର 4 ଯେଉଁ ବ୍ୟକ୍ତିର ବିଶି ଆଙ୍ଗୁଳିରେ କଳା ଯାଇଥାଏ ସେହି ବ୍ୟକ୍ତି ଗୁଣବାନ ଧନବାନ ବିଦ୍ୟାବାନ ହୋଇଥାଏ ଏବଂ ଶତ୍ରୁଘାତ ହୋଇଥାନ୍ତି। ନମ୍ବର 5 ଯେଉଁ ବ୍ୟକ୍ତିଙ୍କର ମଝି ଆଙ୍ଗୁଳିରେ କଳା ଯାଇ ରହିଥାଏ ସେହି ବ୍ୟକ୍ତି ଉତ୍ତମ ଫଳଦାୟୀ ହୋଇଥାନ୍ତି। ଏହି ବ୍ୟକ୍ତିଙ୍କ ଜୀବନ ସୁଖମୟ ହୋଇଥାଏ। ସେମାନେ ଶାନ୍ତିମୟ ଜୀବନ ଅତିବାହିତ କରିଥାନ୍ତି। ନମ୍ବର 6 ଯେଉଁ ବ୍ୟକ୍ତିର ବାମ ହାତରେ କଳା ଯାଇଥାଏ ସେହି ବ୍ୟକ୍ତି ଖର୍ଚ୍ଚିତ ସ୍ୱଭାବର ହୋଇଥାନ୍ତି। ଯଦି ବାମ ହାତର ଉପରି ଭାଗରେ କଳା ଯାଇଥାଏ ସେହି ବ୍ୟକ୍ତି ବହୁତ କଞ୍ଜୁସ ହୋଇଥାନ୍ତି। ନମ୍ବର 7 ଯେଉଁ ବ୍ୟକ୍ତିଙ୍କ ଅନାମିକା ଆଙ୍ଗୁଳିରେ କଳା ଯାଇଥାଏ ସେହି ବ୍ୟକ୍ତି ଜ୍ଞାନୀ ଧନୀ ଓ ପରାକ୍ରମୀ ହୋଇଥାଏ। ନମ୍ବର 8 କନିଷ୍ଠ ଆଙ୍ଗୁଳିରେ କଳା ଯାଇଥିଲେ ସେହି ବ୍ୟକ୍ତି ସମ୍ପତ୍ତିବାନ ହୋଇଥାନ୍ତି କିନ୍ତୁ ତାଙ୍କ ଜୀବନ ଦୁଃଖମୟ ହୋଇଥାଏ। ନମ୍ବର 9 ବାମ ଗାଲରେ ନାଲି କଳା ଯାଇ ଶୁଭ ଫଳ ଦେଇଥାଏ। ବାମ ଗାଲରେ କଳା ଯାଇଥିଲେ ବ୍ୟକ୍ତି ନିର୍ଧନ ଏବଂ ଡାହାଣ ଗାଲରେ କଳା ଯାଇଥିଲେ ବ୍ୟକ୍ତି ଧନବାନ ହୋଇଥାଏ। ନମ୍ବର 10 ଯେଉଁ ବ୍ୟକ୍ତିଙ୍କର ଗଳାରେ କଳା ଯାଇଥାଏ ସେହି ବ୍ୟକ୍ତିର ସର୍ବଦା ସ୍ୱାସ୍ଥ୍ୟ ଅନୁକୂଳତା ପ୍ରତିକୂଳତା ରହିଥାଏ। ନମ୍ବର 11 ଯେଉଁ ବ୍ୟକ୍ତିଙ୍କ ଡାହାଣ ହାତରେ କଳା ଯାଇଥାଏ ସେହି ବ୍ୟକ୍ତି ପ୍ରତିଷ୍ଠିତ ବୁଦ୍ଧିମାନ ହୋଇଥାନ୍ତି ଏବଂ ତାଙ୍କର ଲୋକମାନେ ଆଦର କରିଥାନ୍ତି। ନମ୍ବର 12 ଯେଉଁ ବ୍ୟକ୍ତିଙ୍କ ମଥାର ମଧ୍ୟଭାଗରେ କଳା ଯାଇଥାଏ ଏହା ତାଙ୍କର ନିର୍ମଳ ପ୍ରେମ ସମ୍ପର୍କର ସଂକେତ ଅଟେ। ମଥାର ଡାହାଣରେ କଳା ଯାଇଥାଏ ଏହା କୌଣସି ବିଷୟରେ ନିପୁଣତା ଦର୍ଶାଇଥାଏ କିନ୍ତୁ ମଥାର ବାମରେ କଳା ଯାଇ ରହିଲେ ସେମାନେ ଅଳ୍ପ ଖର୍ଚ୍ଚ କରିଥାନ୍ତି। ନମ୍ବର 13 ଯେଉଁ ବ୍ୟକ୍ତିଙ୍କର ଦୁଇ ଆଇବ୍ରୋରେ କଳା ଯାଇଥାଏ ସେହି ବ୍ୟକ୍ତି ଅଧିକ ଯାତ୍ରାପ୍ରିୟ ହୋଇଥାନ୍ତି। ଡାହାଣରେ କଳା ଯାଇଥିଲେ ସୁଖମୟ ଏବଂ ବାମରେ କଳା ଯାଇଥିଲେ ଦୁଃଖମୟ ଦାମ୍ପତ୍ୟ ଜୀବନର ସଂକେତ ଦେଇଥାଏ। ନମ୍ବର 14 ପାଦ ତଳେ କଳା ଯାଇ ରହିଲେ ସେହି ବ୍ୟକ୍ତି ସର୍ବଦା ଘରଠାରୁ ଦୂରରେ ରୁହନ୍ତି ଏବଂ ବହୁତ ସଫଳତା ପାଇଥାନ୍ତି। ନମ୍ବର 15 ଯେଉଁ ବ୍ୟକ୍ତିଙ୍କର ଡାହାଣ ଆଖି ଡୋଳାରେ କଳା ଯାଇଥାଏ ସେହି ବ୍ୟକ୍ତିର ବିଚାର ଉଚ୍ଚ ଅଟେ ଏବଂ ଯେଉଁ ବ୍ୟକ୍ତିଙ୍କ ବାମ ଆଖି ଡୋଳାରେ କଳା ଯାଇଥାଏ ସେହି ବ୍ୟକ୍ତି ଅତ୍ୟଧିକ ଭାବୁକ ହୋଇଥାନ୍ତି। ନମ୍ବର 16 ଯଦି ଆଖିର ପଲକରେ କଳା ଯାଇଥାଏ ସେହି ବ୍ୟକ୍ତି ସମ୍ବେଦନଶୀଳ ହୋଇଥାନ୍ତି। ଡାହାଣ ପଲକରେ ଥିବା କଳା ଯାଇ ବାମ ଅପେକ୍ଷା ଅଧିକ ସମ୍ବେଦନଶୀଳ ହୋଇଥାନ୍ତି। ନମ୍ବର 17 କାନ ଉପରେ ଥିବା କଳା ଯାଇ ବ୍ୟକ୍ତିର ଅଳ୍ପ ଆୟୁ ହେବାର ସଂକେତ ଦେଇଥାଏ। ନମ୍ବର 18 ନାକ ଉପରେ କଳା ଯାଇଥିଲେ ବ୍ୟକ୍ତି ପ୍ରତିଭା ସମ୍ପନ୍ନ ଓ ସୁଖୀ ହୋଇଥାନ୍ତି। ମହିଳାଙ୍କ ନାକରେ କଳା ଯାଇଥିଲେ ତାହା ସୌଭାଗ୍ୟଶାଳୀ ହେବାର ସଂକେତ ଅଟେ। ନମ୍ବର 19 ଓଠ ଉପରେ କଳା ଯାଇଥିବା ବ୍ୟକ୍ତି ପ୍ରେମୀ ହୃଦୟର ହୋଇଥାନ୍ତି ଓ ଓଠ ତଳେ କଳା ଯାଇଥିବା ବ୍ୟକ୍ତି ଗରିବ ହୋଇଥାନ୍ତି। ନମ୍ବର 20
ମୁହଁର ଆଖପାଖରେ କଳା ଯାଇଥିଲେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ସୁଖୀ ସମ୍ପନ୍ନ ଓ ସଜ୍ଜନ ହୋଇଥାନ୍ତି। ମୁହଁରେ କଳା ଯାଇଥିବା ବ୍ୟକ୍ତିର ଭାଗ୍ୟ ବହୁତ ଧନୀ ହୋଇଥାଏ। ତାଙ୍କ ଜୀବନସାଥୀ ବହୁତ ଭଲ ହୋଇଥାନ୍ତି। ନମ୍ବର 21, ଯେଉଁ ବ୍ୟକ୍ତିର କହୁଣୀରେ କଳା ଯାଇଥାଏ ସେହି ବ୍ୟକ୍ତି ବିଦ୍ୱାନ ହେବାର ସଂକେତ ଦେଇଥାଏ। ନମ୍ବର 22, ଯାହାର ହାତରେ କଳା ଯାଇଥାଏ ସେହି ବ୍ୟକ୍ତି ଚାଲାକ ହୋଇଥାଏ। ଡାହାଣ ହାତରେ କଳା ଯାଇଥିଲେ ବ୍ୟକ୍ତି ବଳବାନ ଓ ବାମ ହାତର ପୃଷ୍ଠଭାଗରେ କଳା ଯାଇ ରହିଲେ ବ୍ୟକ୍ତି ଧନବାନ ହୋଇଥାନ୍ତି। ନମ୍ବର 23, ଗଳାରେ କଳା ଯାଇଥିବା ବ୍ୟକ୍ତି ଆରାମଦାୟୀ ହୋଇଥାନ୍ତି। ଗଳା ସାମ୍ନାରେ କଳା ଯାଇଥିଲେ ବ୍ୟକ୍ତିଙ୍କ ଘରେ ଯିବା ଆସିବା ଲାଗି ରହିଥାଏ ଏବଂ ତାଙ୍କର ମିତ୍ର ସଚ୍ଚା ହୋଇଥାନ୍ତି। ନମ୍ବର 24, ଯେଉଁ ସ୍ତ୍ରୀର ହୃଦୟ ଜାଗାରେ କଳା ଯାଇଥାଏ ସେହି ସ୍ତ୍ରୀ ସୌଭାଗ୍ୟବତୀ ହୋଇଥାଏ। ଛାତିର ଡାହାଣରେ କଳା ଯାଇଥିଲେ ତାହା ଶୁଭ ଅଟେ। ଛାତିର ମଧ୍ୟଭାଗରେ କଳା ଯାଇଥିଲେ ତାହା ସୁଖୀ ଜୀବନର ସଂକେତ ହୋଇଥାଏ। ନମ୍ବର 25, ପେଟରେ କଳା ଯାଇଥିଲେ ବ୍ୟକ୍ତି ଭୋଜନପ୍ରିୟ ଏବଂ ମିଠା ଖାଇବାକୁ ପସନ୍ଦ କରନ୍ତି। ସେମାନଙ୍କୁ କେବେ ବି ଖାଦ୍ୟର ଅଭାବ ରହିନଥାଏ। ନମ୍ବର 26, ଡାହାଣେ କଳା ଯାଇଥିଲେ ପାରିବାରିକ ସୁଖୀ ହୋଇଥାନ୍ତି। ବାମରେ କଳା ଯାଇଥିଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ସଂକେତ ମଧ୍ୟରୁ ଗୋଟିଏ ବି ଆପଣଙ୍କ ସହ ହୋଇଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।